ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅଡ଼ାଲ ଗାଁରେ ପାନୀୟ ଜଳର ଉତ୍କଟ ଅଭାବ ଦେଖାଦେଇଛି। ସରକାର ପିଇବା ପାଣି ପାଇଁ ସବୁ ଘରକୁ ଯୋଗାଇ ଦେଉଛନ୍ତି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଆଜି ଯାଏଁ ଗାଁର ଲୋକେ ପୋଖରୀର ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଦେଖନ୍ତୁ ଏହି ରିପୋର୍ଟରୁ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଉପାନ୍ତରେ ଥିବା ଅଡ଼ାଲ ଗାଁ। ଗାଁରେ ପ୍ରାୟ 1500 ଲୋକ ବସବାସ କରୁଛନ୍ତି, ହେଲେ ପିଇବା ପାଣି ଟିକକ ପାଇଁ ଗାଁ ଲୋକେ 2 କିଲୋମିଟରରୁ ଦୂର ଗାଁ ପୋଖରୀରୁ ପାଣି ଆଣି ବ୍ୟବହାର କରୁଛନ୍ତି। ସକାଳ ହେଲେ ଗାଁର ମହିଳାମାନେ ଗରା ଧରି ପୋଖରୀକୁ ଯାଇ ପାଣି ଆଣୁଛନ୍ତି। ପିଇବା ପାଣି ପାଇଁ ଗାଁ ଲୋକେ ରାଜନେତାଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ପାଣି ସମସ୍ୟା ଦୂର ନହେଲେ ଚଳିତ ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ଧମକ ଦେଇଛନ୍ତି ଗ୍ରାମବାସୀ। ପାଣିର ଏଇନୁ ବହୁତ ଅସୁବିଧା ହେଉଛି। ଆମେ ଖାଇଲା ପାଣିଟା ଆମେ ବନ୍ଧରୁ ଆଣୁଛୁଁ, 2 କିଲୋମିଟର ଆମର ବନ୍ଧକେ ଯିବାର୍ ଲାଗି ହେଉଛି। ବୋଲେ ଆଇଲା ବେଲ୍କେ ବହୁତ ଡେରି ବି ଲାଗୁଛି, 40 ମିନିଟ୍ ପାଖାପାଖି ଲାଗିଯାଉଛି। ଆମେ ବନ୍ଧୁ ଆସିଲା ବେଳକେ ଏଟା କାମ ଧାମ ଘର ସବୁ ଛାଡ଼ିକିରି ପାଣି ନେଇଯିବ, ଛୁଆଛୁଇଁ ଛାଡ଼ିକିରି ବେଲ୍କେ ନାଇଁ ହେବାର୍। ପିଇବାର୍ ପାଣି ଯେନ୍ ନଲକୁଆଁରେ ଯେନ୍ ବାହାରୁଛେ ସେଥିରେ ସେ ପୋକ ମାନେ ଇଟା ଗୁଣ୍ଡ ସବୁ ବାହାରୁଛେ, ସେଥିର୍ଲାଗି ବି ସେ ପାଣି ପିଇବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍। ଟ୍ରେନ୍ରେ ଖାଇବାର୍ ପାଣି 2 କିଲୋମିଟର ଯାଇକିରି ଆମେ ପାଣି ଆଣୁଛୁଁ, ଆର୍ ନଲକୁଆଁରୁ ଭଲ୍ ପାଣି ନାଇଁ ବାହାରବାର୍। ବୋଲେ ପାଣିର ସୁବିଧା କରିଦେଲେ ଠିକ୍ ଉପକୃତ ହେମୁ ବୋଲୁଛୁଁ। ଯେନ୍ ସରକାରକେ ଆପତ୍ତି କଲେ ବି କେହି ନାଇଁ ଶୁଣବାର୍କେ। କହିଲେ ବି ତ ସବୁ ହଁ କରୁଛନ୍, ଆର ଇଲେକ୍ସନ ସରିଲେ କିଛି ନାଇଁ କରିଦେବାର୍କେ। ତେବେ ଏହି ଗାଁରେ 5ଟି ନଳକୂପ ଅଛି, ହେଲେ ସବୁ ନଳକୂଅରୁ ମଇଳା ପାଣି ବାହାରୁଥିବାରୁ ତାହା ପିଇବା ପାଇଁ ବ୍ୟବହାର ହୋଇପାରୁନାହିଁ। ଜିଲ୍ଲା ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଏକ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇଛି, ହେଲେ 10 ବର୍ଷ ହେବ କେବଳ 4ଟି ଖମ୍ବ କରି ବନ୍ଦ କରି ଦିଆଯାଇଛି ଏହି ପ୍ରକଳ୍ପକୁ। ଗାଁକୁ ପାଣି ଯୋଗାଇବା ପାଇଁ ଗଭୀର ନଳକୂପଟିଏ କରାଯାଇ ଗାଁ ସାରା ପାଇପ୍ ବିଛାଯାଇଛି, ହେଲେ ଏହା ବି ଅଚଳ ଅବସ୍ଥାରେ ପଡ଼ିରହିଛି। ସେପଟେ ଗାଁରେ ଥିବା ନଳକୂପ ଗୁଡ଼ିକରୁ ମଇଳା ପାଣି ବାହାରୁଥିବା ବେଳେ ଲୋକେ ବାଧ୍ୟ ହୋଇ ପୋଖରୀର ପାଣିକୁ ବ୍ୟବହାର କରୁଛନ୍ତି। ଗାଁ ଲୋକେ ବାରମ୍ବାର ଦାବି ଆପତ୍ତି କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ନେତାମାନେ ନିର୍ବାଚନ ଆସିଲେ ପାଣି ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ଏହି ଗାଁରୁ ପାଣି ସମସ୍ୟା ଦୂର ହୋଇପାରିନାହିଁ। ଦୀର୍ଘ 10 ବର୍ଷ ହେବ ଶାସକ ଦଳର ବିଧାୟକ ଥାଇ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ତେବେ ନିର୍ବାଚନ ଆଚରଣ ବିଧି ଲାଗୁଥିବାରୁ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ଖାଇବା ଲାଗି ପାଣି 2 କିଲୋମିଟର ଯାଇକିରି ପାଣି ଆଣୁଛୁ, ସେନ ଅସୁବିଧାରେ ନା ଖରାରେ ଯାଇକିରି ଆଣିଲା ପାଣି ମଇଳା ପାଣି ଆଣୁଛୁ ଆର୍ ଖାଉଛୁ। ପୋଡ଼ ମଇଁଷି ସେନା ଧୁଆଧୁଇ ହେଉଛି, ଗାଈ ଦାମରେ ସବୁ ସେନା ଧୁଆ ହେଉଛେ, ସେ ପାଣି ଆଣିକିରି ଆମେ ବ୍ୟବହାର କରୁଛୁ ଖାଉଛୁ। ଏନ୍ତା ପାଣିର ଅସୁବିଧା ନାଇଁ ପଡ଼ୁ ଗାଁ ଗଣ୍ଡରେ, ଆର୍ ଭୋଟ୍ ନାଇଁ ଦେଉ ଏନ୍ତା ଯଦି ଏନ୍ତା ଅସୁବିଧା କରେ ଟାଙ୍କି ଟୁକା ନାଇଁ ବନା ହେଲେ ଭୋଟ୍ ଏଥର ନାଇଁ ଦିଆ ହୁଏ। ପାଣିର ଲାଗି ଆମର ତ ଅସୁବିଧା ହେଉଛେ, ବୋରିଂ ଗୁଡ଼ା ଚାରେ ଇ ବୋରିଂ ଗୁଟେ କରିଥିଲେ, 4ଟା ଖୁମା ଗାଡ଼ି ଦେଇଛନ୍ ଖାଲି, ଆଉ ସେ ଖୁମା ମାନକେ କିଛି ଆଗ୍କେ ତ ସେଟା ନାଇଁ ହେବାକେ। ଆମର ନେତା ମନ୍ତ୍ରୀ ମାନେ ଯାହା ବି ଆସୁଛନ୍ ସେମାନଙ୍କୁ କହିଲେ ହଁ କର୍ମୁ ବୋଲି କହୁଛନ୍, ଆଉ କିଛି ବି ନାଇଁ କର୍ବାକେ। ନଲକୂଅ ବି ଅଛେ ଗୋଟେ 2-4ଟା ଅଛେ, 3ଟା ଖଣ୍ଡେ ଉପରେ ନେଲେନ, ଆଉ ଗୋଟେ ନଲକୂଅ ଚଲୁଛେ, ସେଟା ବି ପାଣି ଖାଇବାର୍ ଲାଗି ଉପଯୋଗୀ ନୁହେଁ। ସେଟା ପାଣି ଲାଗି ବହୁତ ଅସୁବିଧା ହେଉଛି ଆମର। ନିର୍ବାଚନ ପରେ ନିର୍ବାଚନ ଆସୁଛି, ହେଲେ ନେତାମାନେ ମାଳମାଳ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଆଜି ଯାଏଁ ଗାଁ ଗୁଡ଼ିକର ମୌଳିକ ସୁବିଧା ଯୋଗାଇ ପାରୁନାହାନ୍ତି। ଆଉ ସରକାରଙ୍କ ଏତେ ଯୋଜନା ଥାଇ ବି ବିଶ୍ୱ ଶତାବ୍ଦୀର ଲୋକେ ପିଇବା ପାଣି ପାଇଁ ପୋଖରୀ ଉପରେ ନିର୍ଭର କରୁଥିବା ବେଳେ ଏହି ଗାଁକୁ ପିଇବା ପାଣି ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।